ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ, ଅନେକ ସମୟରେ ଜାଗା ଦେଖିବେ ଡବଲ ବିକ୍ରି ହେଇଯାଉଛି। ବହୁତ କଥା ଆସେନି, ଗୋଟେ ଜାଗାକୁ ତିନି ଚାରି ଥରକୁ ବିକ୍ରି କରିଦଉଛନ୍ତି। କୋଉଠି? ଭୁବନେଶ୍ୱରର ଯୋଉମାନେ ରିଏଲ ଏଷ୍ଟେଟ ବିଜନେସ କରୁଛନ୍ତି ଯୋଉମାନେ, ତ ଇଏ କେମିତି ସମ୍ଭବ? ମୁଁ ଜଣେ ତହସିଲଦାରଙ୍କୁ ଭେଟିଥିଲି, ଯିଏ ଆମର ସାଙ୍ଗ ଜଣେ ତହସିଲଦାର ଅଛନ୍ତି। ତାଙ୍କୁ ଏ ପ୍ରଶ୍ନ ବି ମୁଁ ବି ପଚାରିଥିଲି ଯେ ଗୋଟେ ଜାଗା କେମିତି ଦୁଇଥର ବିକ୍ରି ହେଇପାରୁଛି। ସେ ମତେ ଗୋଟେ ଉଦାହରଣ ଦେଖେଇଲେ, ମଧ୍ୟ ଗୋଟେ ଡକୁମେଣ୍ଟସ ଦେଖେଇଲେ, କହିଲେ ଦେଖ ଆମେ ତ ରେଜିଷ୍ଟ୍ରେସନ କରୁଛନ୍ତି, ସେ ଦଲିଲଟା ଆମକୁ 24 ଘଣ୍ଟା ଭିତରେ ମିଳିଯାଏ, କିନ୍ତୁ ବହୁତ ସମୟରେ ସମୟ ନିଆଯାଏ। ଅଫିସର ଯେହେତୁ ଷ୍ଟାଫ କମ ଥାନ୍ତି ବା ଇଏ ଥାଏ, ତ ପ୍ରୋସେସରେ 4-5 ଦିନ ପଳାଏ ଆମକୁ ସେ ଯୋଉ ଦଲିଲ ମିଳିବା ପାଇଁ। ତାଙ୍କ କହିବା କଥା ସେ ଯୋଉ ଦଲିଲ ମିଳିବାର ଯୋଉ 3-4 ଦିନ ଭିତରେ ବିଲ୍ଡର ଆଉ ଥରେ ବିକ୍ରି କରିଦଉଛି। କେମିତି? ନା ଧର ଏ କିଣିଦେଲା ଜମିଟିକୁ, ଇସି ଫିସି ଦେଖି ସବୁ କିଣିଦେଲା। ବି ତାର 2 ଦିନ ଭିତରେ ବି କୁ ମାନେ ବି କିଣିବାକୁ ଯିବ, ଗଲେ କଣ ବି ଇସି ବାହାର କରିବ? ଏଇ ଯୋଉ ନୂଆ ଜିନିଷଟା ଆସିନଥିବ ନା ଇସିରେ, କାରଣ ଦଲିଲ ହେଇନି, ରେଜିଷ୍ଟ୍ରେସନ ଲେଟ୍ ଅଛି। ତ ଏଇ ଯୋଉ ଟାଇମ ପିରିୟଡ ଭିତରେ ସେମାନେ ଚଞ୍ଚକତା କରିକି ଆଉଥରେ ବିକ୍ରି କରିବେ। ଇଏ ମୁଁ ତାଙ୍କଠୁ ଯାହା ବୁଝିଲି, ଆଉ ଇଏ ବି ହେଇପାରିବ। ତେଣୁ ପ୍ରାକ୍ଟିକାଲି ଆପଣ ଯେତେବେଳେ ଜମିଟିକୁ କିଣୁଛନ୍ତି, ରେଜିଷ୍ଟ୍ରେସନ କରୁଛନ୍ତି, ଚେଷ୍ଟା କରନ୍ତୁ ତାକୁ ଡେମାର୍କେସନ କରିକି ପୁରା କଣ କରିବେ ନା ପୋଜିସନକୁ ନେଇଯିବ, ଏବଂ ଏଥିରେ ଟିକେ ସତର୍କ ରୁହନ୍ତୁ, ଯେମିତି ସେ ଜମି ଆଉ ଥରେ ବିକ୍ରି ନ ହବ। ଏଇ ଯୋଉ ସମୟ ପିରିୟଡଟାରେ ଆପଣ ଟିକେ କନସିୟସ୍ ରୁହନ୍ତୁ। ଏକ। ଦୁଇ, ଯଦି ହେଇଯାଏ ତାହେଲେ କଣ ହବ, ଇଏ ବି ଆପଣଙ୍କ ମନରେ ଆସୁଥିବ, କିମ୍ବା ଅନେକ ଲୋକ ଏଥିରେ ମଧ୍ୟ ଫସିଥିବେ ଯେ ଜମି କିଣିଛନ୍ତି, ପୁଣି ଥରେ ସେ ଜମି ଆଉ ବିକ୍ରି ହେଇଯାଏ। ସେ କେସେସରେ କଣ କରିବେ? ନା ସେ କେସେସରେ ସ୍ୱାଭାବିକ ଭାବରେ ଆମେ କୋର୍ଟ ଯିବା, ସିଭିଲ କୋର୍ଟରେ କେସ୍ କରିବା। ତ ସେଠି ହବ କଣ? ନା ମୁଁ ଆପଣଙ୍କୁ କହି ରଖୁଛି, ଏଥିରେ ବ୍ୟସ୍ତ ହବାର ନାହିଁ। ଯଦି ଆପଣଙ୍କ ଦଲିଲଟି ପ୍ରଥମେ ହେଇଛି, ସେଇଟା ହିଁ ଭ୍ୟାଲିଡ। ଆମେ ଯଦି କୋର୍ଟରେ ପ୍ରୁଭ କରିଦେବା ନ୍ୟାୟାଳୟରେ ଯେ ଏଇଟା ମୁଁ ପ୍ରଥମେ କିଣିଥିଲି, ଦେଖନ୍ତୁ ଏଇ ପିରିୟଡ ଏଇ ସମୟ ଭିତରେ ଇଏ କିଣିଛି, ତେଣୁ ପ୍ରଥମ ଦଲିଲଟି ଭ୍ୟାଲିଡ ହବ, ଦ୍ୱିତୀୟ ଦଲିଲଟି ଭଏଡ ହବ। ଯଦିଓ ଦ୍ୱିତୀୟ ବ୍ୟକ୍ତିଟି କହିବ କି ମୁଁ ଇନକ୍ୱାରି କରିକି କିଣିଛି, ତ ମୁଁ ପୋଜିସନରେ ଦେଖିଲି କେହି ନାହାନ୍ତି, ମୁଁ କିଣିଛି, କିନ୍ତୁ ତଥାପି ଏଇ ଚଞ୍ଚକତା, ଏଇ ଫ୍ରଡରେ ଯେ ପ୍ରଥମ ଯାହାର ଦଲିଲ ହେଇଥିବ ସେ ଦଲିଲଟି ଭ୍ୟାଲିଡ ହବ ଏବଂ ଏଇଟା ଭଏଡ ହବ। ତେଣୁ ୟାକୁ ମନେ ରଖୁ।